ସ୍ୱାଧୀନତାର ଭାରତ ବର୍ଷରେ 72-73 ବର୍ଷ ଅତିକ୍ରାନ୍ତ ହେଲାଣି। ତାରି ଭିତରେ ଓଡ଼ିଶାରେ ଯେତୋଟି ସାଧାରଣ ନିର୍ବାଚନ ହେଇଛି, ଏ ନିର୍ବାଚନଟି ଗୋଟିଏ କଳା ଇତିହାସ ଓଡ଼ିଶାର ରାଜନୀତି ପାଇଁ। ଗୋଟିଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବିଜେପୁର ଉପନିର୍ବାଚନକୁ ଦଖଲ କରିବା ପାଇଁ ଯେଉଁ ତଳ ସ୍ତରକୁ ବର୍ତ୍ତମାନ ଖସିଲେଣି, ତାର ସଦ୍ୟତମ ଉଦାହରଣ ଏଇ 10 ଦିନ ଭିତରେ ଓଡ଼ିଶାର 4.5 କୋଟି ଜନସାଧାରଣ ନିଜେ ଅନୁଭବ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର ସହଯୋଗୀ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 40 ଲକ୍ଷ ଟଙ୍କା ବଣ୍ଟା ହେଉଥିଲା ବେଳେ ଧରା ପଡ଼ିଲେ, ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ଆଉ ଗୋଟିଏ ସଂଗଠନ ତରଫରୁ ଜଣେ ଦଳୀୟ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲରେ ଆକ୍ରମଣ କଲେ, ଏବଂ 2 ଦିନ ତଳେ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଅଭିଯୋଗ କ୍ରମେ ବିଜେପୁରରେ ମଧ୍ୟ 1 ଲକ୍ଷ 1 ଲକ୍ଷ ଟଙ୍କାର ମଦ ଧରାହେଲା। ଏବଂ ସମସ୍ତ କଥାକୁ ଅତିକ୍ରମ କରି ଯେତେବେଳେ ନିଶ୍ଚିତ ପରାଜୟର ସମୟ ଆସି ପହଞ୍ଚିଲା, ସେତେବେଳେ ଗୋଟିଏ ନୂଆ ଇତିହାସ ସୃଷ୍ଟି କଲେ। ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କରାଯାଇଛି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଭାଇଙ୍କ ଭାଇଙ୍କୁ ଏବଂ ଅନ୍ୟ ସହଯୋଗୀମାନଙ୍କୁ, ଇଏ ଓଡ଼ିଶା ରାଜନୈତିକ ଇତିହାସରେ ଗୋଟେ ବିରଳ ଘଟଣା। ମୁଁ ନିବେଦନ କରିବି ସ୍ୱାଭିମାନୀ ବିଜେପୁରବାସୀ, ଏଇ ଯେଉଁ ବୁଲେଟ୍ର ଆକ୍ରମଣ ବାଲାଟରେ ଦେବେ, ବିଜେପୁରର ସ୍ୱାଭିମାନ ପ୍ରତିଷ୍ଠା କରିବେ, ଏବଂ ଯେଉଁଭଳି ଭାବରେ ବିଜେପୁରର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପରାହତ କରି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିଜେପୁର ଉପନିର୍ବାଚନ ବିଜୟ କରିବା ପାଇଁ ଯେଉଁ ଭଳି ରଣକୌଶଳ କରୁଛନ୍ତି, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। କାରଣ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଏବଂ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀଙ୍କର ଇଏ ପୀଠସ୍ଥଳୀ, ଏଠି ହିଂସାର ସ୍ଥାନ ନାହିଁ। ଏବଂ ମୁଁ ନିବେଦନ କରିବି ବିଜେପୁର ଭୋଟର ଭାଇ ଭଉଣୀମାନଙ୍କୁ, ସେମାନେ ଏଭଳି ଯେଉଁ କାର୍ଯ୍ୟକ୍ରମ, ଯେଉଁ ରାଜନୈତିକ ଦଳ ଆୟୁଧ କରିଛି ବିଜେପୁରକୁ ଦଖଲ କରିବା ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାସନ୍ଦ କରନ୍ତୁ ବିଜେପୁରବାସୀ, ଏବଂ ବିଜେପୁରର ସ୍ୱାଭିମାନ ପ୍ରତିଷ୍ଠା ହେଉ।